ବୟସ ମାତ୍ର 2 ବର୍ଷ ହେଲେ ପ୍ରଖର ସ୍ମରଣଶକ୍ତି ପାଇଁ ଏବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛନ୍ତି ପୁରୀ କଣାସ ବ୍ଲକ ଗଡ଼ିଶାଗୋଦା ଗାଁର ସୂର୍ଯ୍ୟ ପ୍ରତାପ ହରିଚନ୍ଦନ। ଯେକୌଣସି ଦେଶ ବା ରାଜ୍ୟର ରାଜଧାନୀ ପଚାରିଲେ ଫଟାଫଟ ଉତ୍ତର ଦିଅନ୍ତି ସୂର୍ଯ୍ୟ। 15ଟି ଜାତୀୟ ପତାକା, 30 ପ୍ରାଣୀ, 16 ଫଳ, 10 ପକ୍ଷୀ, 14 ଯାନ ଚିହ୍ନଟ କରି ପ୍ରଶଂସିତ ହୋଇଛନ୍ତି ସୂର୍ଯ୍ୟ। ସେହିପରି 3ଟି ଇଂରାଜୀ ରାଇମ୍ସ, 2ଟି ହିନ୍ଦୀ ରାଇମ୍ସ ଓ ଶରୀରର 6ଟି ଅଙ୍ଗ କହି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛନ୍ତି ଏହି କୁନି ବାଳକ। ଆଉ ସୂର୍ଯ୍ୟଙ୍କ ପାଇଁ ଏବେ ଗର୍ବିତ ପୁରା ପରିବାର ଓ ଅଞ୍ଚଳବାସୀ। ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ମିଜୋରାମ, ଓଡ଼ିଶା, ପଞ୍ଜାବ, ରାଜସ୍ଥାନ, ସିକିମ, ତେଲେଙ୍ଗାନା, ତ୍ରିପୁରା। ଯେତେବେଳେ ଛୋଟ ହେଇଥିଲା, ବର୍ଷେ 1.5 ବର୍ଷ ହେଇଥିଲା, ଫାର୍ଷ୍ଟ ଟାଇମ୍ ମୁଁ ତାକୁ ମନ୍ତ୍ର ଶିଖାଇଦେଲି। ସେ ବହୁତ ଆକ୍ଟିଭେଟ୍ ଥିଲା, ତ ସେ ଜଲ୍ଦି ଗୋଟେ ଥରେ 2 ଥର ତାକୁ କହିଦେଲେ ସେ ମନେ ରଖିଦିଏ। ତ ମୁଁ ଭାବିଲି କାହାକୁ କିଛି ଶିଖେଇବି, ତ କିଛି ଦିନ ପରେ ଦେଖିଲି ଫେସବୁକ୍ରେ ବାହାରିଲା ସବୁ ଏମିତି ଛୋଟ ପିଲାଙ୍କର, ତା'ପରେ ପ୍ରିପେୟାର କରିକି ପକେଇଲି ଫର୍ମ ପକେଇଲି ଅନଲାଇନ୍ ପରୀକ୍ଷାରେ। ଡାକ ଯୋଗେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ର ମୁଖ୍ୟ ସମ୍ପାଦକଙ୍କ ନିକଟରୁ ସୂର୍ଯ୍ୟଙ୍କ ନିକଟକୁ ଆସିଛି ପ୍ରଶଂସାପତ୍ର। ସୂର୍ଯ୍ୟଙ୍କୁ ପ୍ରତିଦିନ ତାଙ୍କ ମା ଓ ଜେଜେ ବିଭିନ୍ନ ପାଠ ପଢ଼ାଇଥାନ୍ତି। ଆଗକୁ ୱାର୍ଲଡ ବୁକ୍ ଅଫ୍ ରେକର୍ଡ଼ରେ କିଭଳି ସୂର୍ଯ୍ୟ ସ୍ଥାନ ପାଇବେ ତାକୁ ନେଇ ଏବେ ଚେଷ୍ଟା ଜାରି ରଖିଛନ୍ତି ପୁରା ପରିବାର। କୁନିପୁଅ ସୂର୍ଯ୍ୟର ଏଭଳି ସଫଳତାକୁ ନେଇ କଣାସ ଅଞ୍ଚଳରେ ଖୁସିର ଲହରୀ। ତା'ର ସବୁ କଥାରେ ଆକ୍ଟିଭ୍ ଅଛି, ଟିକିଏ ଛୋଟ ପିଲା ତ, ଗାଁ ଗହଳିଆ ପିଲା, ଟିକିଏ ଇଏ ତା'ର ନର୍ଭସ୍ ରହୁଛି, କିନ୍ତୁ ମୁହୂର୍ତ୍ତରେ ତା ମାଆ ସବୁ ଭିଡ଼ିଓ କ୍ୟାମେରା କରିକି, ମା ଆମର ପୁତୁରାମାନେ ଅଛନ୍ତି, ଝିଅମାନେ ଅଛନ୍ତି, ସେମାନେ ସବୁ ଇଏ କରୁଛନ୍ତି। ହଁ, ମୁଁ ମୋ ପୁତୁରା ପାଇଁ ବହୁତ ଖୁସି ଅଛି, କାରଣ ସେ ବହୁତ କମ୍ ବୟସରୁ ଏତେ ବଡ଼ ସକ୍ସେସ୍କୁ ଆଚିଭ୍ କରିଛି। ସେ ବହୁତ ଛୋଟବେଳୁ ଯେତେବେଳେ ବର୍ଷେ 10 ମାସର ଥିଲା, ସେ ଗୋଟେ ମନ୍ତ୍ରଟେ ମନେ ରଖିଥିଲା। ସେ ମନ୍ତ୍ର ମୁଁ ବି ମନେ ରଖିବା ପାଇଁକା ଟ୍ରାଏ କରିଥିଲି, ମୋତେ ମୋ ଭାଉଜ 100 ଥର କହିଲା ପରେ ବି ମୁଁ ମନେ ରଖିପାରିନଥିଲି, ମୋ ପୁତୁରାଠୁ ମୁଁ ସେଇଟା ଶିଖିଥିଲି। ଏତେ ବହୁତ ଖୁସି ଆମେ, ପିଲାର ବର୍ନ କ୍ୱାଲିଟି ଆମେ ଦେଖୁଛୁ, ମାନେ ଏତେ ଛୋଟବେଳରୁ ତା'ର ଏକ୍ସଲେଣ୍ଟ ମାନେ ଏକ୍ସଲେନ୍ସି ଦେଖିକରି ଆମେ ବହୁତ ସମସ୍ତେ ଖୁସି। ଆଉ ଏତେ କମ୍ ବୟସରୁ ସେ ଗୋଟେ ଉପାଧି ପାଇଲା, ଗୋଟେ ତା'ର ସାର୍ଟିଫିକେଟ୍ ପାଇଲା, ଏସବୁ ଜିନିଷରେ ଆମେ ସମସ୍ତେ ପ୍ରାୟ ଗ୍ରାମବାସୀ ବହୁତ ବହୁତ ଖୁସି ଅଛୁ। ଖେଳିବା ବୟସରେ ବିଚକ୍ଷଣ ପ୍ରତିଭାର ଅଧିକାରୀ ହୋଇପାରିଛନ୍ତି ସୂର୍ଯ୍ୟ ପ୍ରତାପ। ବଡ଼ ହୋଇ ରାଜ୍ୟ ତଥା ଦେଶ ପାଇଁ ସେ ଗୌରବ ଆଣିବେ ବୋଲି ଆଶା ରଖିଛନ୍ତି ପରିବାର ଲୋକେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ସାହୁଙ୍କ ସହ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।